କ'ଣ ଖବର? ବ୍ଲଗ୍ କ'ଣ ଭାଇ? କାମ ଛାଡ଼ିକି ଏଇଠି ନାଚୁଛୁ କ'ଣ? ଏଇ ଯାଉନୁ କାମ କରିବୁ। କାମ ଛାଡ଼ିକିରି ବାକି ସବୁ ଚାଲିଛି। ଦେଖନ୍ତୁ ଆଜ୍ଞା, କାମ ଛାଡ଼ିକି ଏଇଠି ଆସିକିରି କାମ ଚୋରି ହେଉଛି। ଆଉ ସେଇଠି ଗୋଟେ ଲୋକ ବସିକିରି ଅଲଗା କାମ କରୁଛି। ଗୋଟେ ଲୋକ ଏଇଠି କାମ କରୁଛି। ଏଇଠି ଶଳା କେହି ଲୋକ ନାହାନ୍ତି, ସବୁ କାମ ଚୋର ବାହାରିଲେ। ଏଇଠି ଆଉ ଗୋଟେ ଲୋକ ବସିଛନ୍ତି ଚୁଟି କଳା କରିକିରି। ଭିଡ଼ିଓ ବ୍ଲଗିଂ ଚାଲିଛି, ବ୍ଲଗିଂ। ଏ ଜାଣ ନା, ଏତେ ସୁନ୍ଦରୀ ହେଲେ କେମିତି ହବ? ମୋ ପଛରେ ବି ଲାଇନ୍ ଲାଗିବା ପାଇଁ ବହୁତ ଝିଅ ଅଛନ୍ତି। ଯାଉଛି। ଥ୍ୟାଙ୍କ ୟୁ।